ଆସିବେନି ଆଜ୍ଞା। କାହିଁକିନା ଆମେ ସବୁ ମତଲବରେ ଭଗବାନଙ୍କ ମନ୍ଦିରକୁ ଯାଉଛେ। ଏମିତି ଆଜ୍ଞା କିଏ ତା ଛାତି ଉପରେ ହାତ ରଖିକି କହିବ? ମୁଁ ନିଜେ ହୁଏ ନା କାହିଁକି, ମୁଁ ବି ମୋ ଛାତି ଉପରେ ହାତ ରଖିକି କହୁଛି, ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ମୁଁ କିଛି ମୋ ଜୀବନରେ ମାଗିନି। କିଏ ଆଜ୍ଞା ତା ଛାତି ଉପରେ ହାତ ରଖିକି କହିବ ଯେ ମୁଁ ଭଗବାନଙ୍କୁ ମୋ ଜୀବନରେ କିଛି ମାଗିନି? କିଏ ଆଜ୍ଞା କହିପାରିବେ? ଆମେ ଯାଉ ଯାଉ ଟଙ୍କାଏର 5 ଟଙ୍କାରେ ଦୀପ ଜାଳିକି 50 କୋଟି ଟଙ୍କାର ଜିନିଷ ମାଗିଦେବା ଆମେ ମଣିଷ। ଏ ପ୍ରଭୁ, ମୋ ପୁଅର ଚାକିରି ହେଇଯାଉ, ମୋ ଘର ଦ୍ୱାରଟା କେମିତି ଛାତ ପଡ଼ିଯାଉ। 5 ଟଙ୍କା ଦୀପରେ 50 କୋଟି ଟଙ୍କାର ଜିନିଷ ମାଗିବା ଆମେ ମଣିଷ। ମହାପ୍ରଭୁ କିନ୍ତୁ ତାଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। କହିବି ୟାପରେ ଏକ ସୁନ୍ଦର କଥା ଆପଣମାନଙ୍କୁ, ଜଣେ ବନ୍ଧୁଙ୍କର କଥା, ମୋ ନିଜସ୍ୱ ବନ୍ଧୁ, ତାଙ୍କର କଥା। କଥା ତ ଅନେକ ଅଛି ମହାପ୍ରଭୁଙ୍କର, ଯେତେ କହିଲେ ସରିବନି। ଆପଣମାନେ ସିଂହଦ୍ୱାରରେ ଦୁଇ ଜଣ ସିଂହଙ୍କୁ ଦେଖୁଥିବେ। ସିଂହଦ୍ୱାରରେ ଜାଣିଛନ୍ତି ତାଙ୍କ ନାଁ କ'ଣ? ଜାଣିଛନ୍ତି ମା? ଜାଣିନାହାନ୍ତି? ସେ ସିଂହ ଦୁଇ ଜଣଙ୍କର ଦୁଇଟି ନାଁ ଅଛି। ଜଣଙ୍କ ନାଁ ହେଉଛି ଚଣ୍ଡ ବିକ୍ରମ, ଜଣଙ୍କ ନାଁ ହେଉଛି ଅନନ୍ତ ବିକ୍ରମ। ଜଣଙ୍କ ନାଁ ହେଉଛି ଚଣ୍ଡ ବିକ୍ରମ, ଜଣଙ୍କ ନାଁ ହେଉଛି ଅନନ୍ତ ବିକ୍ରମ। ସେଠି ଗରୁଡ଼ ସ୍ତମ୍ଭ ପଛରେ ଦେଖିବେ ପତିତ ପାବନ ଦେଖାଯିବେ, ଗୋଟିକିଆ ଜଗନ୍ନାଥ, ତାଙ୍କ ନାଁ ହେଉଛି ପତିତ ପାବନ। ରତ୍ନ ସିଂହାସନରେ ଜଗନ୍ନାଥ ବସିଲେ, ଇଏ ଏଠି କାହିଁକି ବସିଲେ? ୟାଙ୍କ କାମ କ'ଣ? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଠି ବିରାଜମାନ କଲେ। କାହାକୁ ଉଦ୍ଧାର କଲେ କହିବି ୟାପରେ, ଜଣେ ରାଜାଙ୍କର କଥା। ସେଠି ଅଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ। ଗୁମୁଟ ଦ୍ୱାରରେ ହାତେ ଦେଉଳରେ କେତେ ହାତ ଦିଅଁ? 22 ହାତେ ଦିଅଁ। ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ପ୍ରତିଷ୍ଠା ନ ହେବା ପୂର୍ବରୁ ପ୍ରଥମେ ଏଇ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିଲା, ହାତେ ଦେଉଳରେ 22 ହାତେ ଦିଅଙ୍କୁ। ୟାଙ୍କ ସାମ୍ନାରେ ଆଜ୍ଞା ଜଣେ ଅଛନ୍ତି, ନାଲିଆ ରଙ୍ଗ ସେ ପଥର ମୂର୍ତ୍ତିରେ ଲଗା ହେଇଛି, ସୁଗ୍ରୀବ, ଏବଂ ଏପଟେ ଅଛନ୍ତି ହନୁମାନ, ଯାହାଙ୍କର ଉପରେ ବାଲିହର ଚଣ୍ଡୀ ବସିଛନ୍ତି, ହନୁମାନଙ୍କର କାନ୍ଧରେ ଆଜ୍ଞା ମୁଣ୍ଡ ଦେଇକି, ପାଦ ଦେଇକି। କହିବି ୟାପରେ ସିଏ ଏଠି କ'ଣ ପାଇଁ ରହିଲେ। କହିବି ୟାପରେ ଏ ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭର କଥା। ନିଶ୍ଚିତ ଭାବରେ ଯେତିକି ମହାପ୍ରଭୁଙ୍କର କୃପା ହେବ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କୁ କହିକି ଯିବି ଏଇ ଜାତି ଭୋଗିଥିବା ସବୁଠାରୁ ବଡ଼ ନଅଙ୍କ ଦୁର୍ଭିକ୍ଷର କଥା ଆଜ୍ଞା, ଯାହାକୁ ଏଇ ଓଡ଼ିଶା ମାଟି ଭୋଗିଛି। କେମିତି ଆଜ୍ଞା ଏଇ ଶ୍ରୀକ୍ଷେତ୍ର ମାଟିରେ ଭୋକିଲା ଓଡ଼ିଆଙ୍କର ପଟୁଆର ଥିଲା, କେମିତି ମହାପ୍ରଭୁ ତାଙ୍କୁ କୃପା କରୁଣା କଲେ, କହିବି ୟାପରେ ଆପଣମାନଙ୍କୁ। ଗୋଟେ ଜୋରଦାର କରତାଳି ଚାହିଁବି ଆପଣମାନଙ୍କର ହାତରୁ, ଆପଣମାନଙ୍କର ସୁନାମଧନ୍ୟ ସୁପରିଚିତ କଣ୍ଠଶିଳ୍ପୀ ଗୋବିନ୍ଦ କୁମାର। ଶୁଣିବା ଭାବରେ ଭକ୍ତିରେ ସୁନ୍ଦର ଭଜନ, ଜୟ ଜଗନ୍ନାଥ।